କୋଉଠି ପାଠ ପଢିବା କି ଆସୁନାହାନ୍ତି ମୋ ସାଙ୍ଗରେ? କେଉଁଝର ଜିଲ୍ଲା ସରେଇକା ପ୍ରାଥମିକ ବିଦ୍ୟାଳୟ ଉପରେ ପାଠ ପଢି ଆସ ହେ। ଆଜ୍ଞା ଏଇଠି ରହିଯାଆନ୍ତୁ, ଆଉ ଭିତରକୁ ଯାଆନ୍ତୁନି, ଇଏ ସ୍କୁଲର ଅବସ୍ଥା ଯାହା ହେଇଛି ଆପଣ ମୋ ମୁଣ୍ଡରେ ସବୁତକ ଦୋଷ ନଦୀ ଦେବେ। ଯଦି ଆପଣଙ୍କ ମୁଣ୍ଡେ ଛାତରୁ ପଡ଼ିଲା ଖଣ୍ଡେ, ହଁ ଆଜ୍ଞା ଥାଉ ରହିଯାଆନ୍ତୁ। ଆୟୋ ଆପଣମାନେ ସିନା ରହିଯିବେ, ହେଲେ ଏ ପିଲାମାନେ ତ ପଢ଼ୁଛନ୍ତି, ଆଙ୍କ ମୁଣ୍ଡରେ କ'ଣ ପଡ଼ୁନି କି? ନା ଆମେ ପଢ଼ୁନଥ ଏ ଦେଖିଲଣି, ଆହା ଭାଇରେ ତୋ ମୁଣ୍ଡରେ ପଡ଼ିଗଲା। ଆଜ୍ଞା ବାହାରେ ବସିଥିଲୁ, ବର୍ଷା ହେଉଥିଲା, ସାରେ ଫାଳେ ଖସି ପଡ଼ୁନୁ, ସାରେ ମୁଣ୍ଡରେ ବାଜିଲା, ଫାଟିଗଲା ମୁଣ୍ଡ। ହଁ ପାଠ ପଢ଼ିବାକୁ ଆଇଛୁ ପୁଅ, ଟିକେ କଷ୍ଟ କରିବାକୁ ପଡ଼ିବ ରେ। କାହିଁ କହିଲୁ, ଇଏ ପାଠ ଗୁଡ଼ାକ ଏଇଠି ରହେ ତ, ଏ ମୁଣ୍ଡରେ ଯଦି ଖଣ୍ଡେ ନ ପଡ଼ିବ ମାନେ ଛାତିରୁ ଫାଟିକି ରକ୍ତ ନ ବାହାରିଲେ କେମିତି ଜଣା ପଡ଼ିବ ଯେ ତୁ କେତେ ପାଠ ପଢ଼ିଛୁ? ଆଉ ସେ ରକ୍ତ ସାମ୍ପୁଲ ନେଲେ ସିନା ସରକାର ଜାଣିବେ ତୋ ପାଠଟା କେତେ ହେଇଛି ବୋଲି। ହଁ ମ ମୁଁ କହିଲେ ସିନା ଖରାପ ଲାଗୁଥିବ, ଆଜ୍ଞା ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ, ଭାଇନା କ'ଣ ହେଇଛି? ପିଲାମାନେ ତ ବାହାରେ ପଢ଼ୁଛନ୍ତି, ଉପରୁ ଘରୁ ଘର ଉପରୁ ଚଟାଣ ବି ପଡ଼ୁଛି ତଳେ, ପିଲାମାନଙ୍କର ମୁଣ୍ଡରେ ବି ବଡ଼ ବଡ଼ ଚଟାଣ ବି ପଡ଼ୁଛି। ଆଜ୍ଞା ଏତେ ଅବ୍ୟବସ୍ଥା, ଏଠି ଛାତରୁ ଖଣ୍ଡେ ଖଣ୍ଡେ ଖସି ପଡ଼ୁଛି ପିଲାଙ୍କ ମୁଣ୍ଡ ଉପରେ। ଆଜ୍ଞା ଏଠି ପିଲାଙ୍କ ପଢ଼ିବା ପାଇଁ ପର୍ଯ୍ୟାପ୍ତ ଜାଗା ନାହିଁ, ପର୍ଯ୍ୟାପ୍ତ ଶ୍ରେଣୀ ନାହିଁ, ପର୍ଯ୍ୟାପ୍ତ ଶ୍ରେଣୀ ଶିକ୍ଷକ ନାହାନ୍ତି। ଆଜ୍ଞା ଭାଇନା ତୁମେ ଟିକେ ବିଡିଓଙ୍କୁ କହିଲ ନେଇ, ସେଥିପାଇଁ ବିଡିଓ ପାଖକୁ ବି ଯାଇଥିଲୁ, ଥରେ ଜାଗାରେ ଦୁଇ ଥର ବି ଦରଖାସ୍ତ ଦେଇଛୁ, ବିଡିଓ ବି କିଛି ଷ୍ଟେପ୍ ବି ନେଇନାହାନ୍ତି। ହଁ କହିଥିଲ, ଥରେ ନୁହଁ ଦିଦି ଥର କହିଥିଲ, ହେଲେ ବିଡିଓ ସାର୍ ଶୁଣିଲେନି। ନାଇଁ ଆଜ୍ଞା ଭାଇନା କହିବା ଅନୁସାରେ ବିଡିଓ ସାର୍ଙ୍କୁ ଦିଦି ଥର ଲେଖେ ଯାଇକିରି କହିଥିଲେ, ହେଲେ ବିଡିଓ ଆବୁ ଶୁଣିନାହାନ୍ତି ଏପର୍ଯ୍ୟନ୍ତ। ହଁ ମ କେଉଁ ବିଡିଓ ସାର୍ଙ୍କ ପିଲା ତମ ସ୍କୁଲରେ ପଢ଼ୁଛନ୍ତି ଯେ ତାଙ୍କ ମୁଣ୍ଡ ଫାଟି ଯାଉଛି ଯେ ସେ ଶୁଣିଥାନ୍ତେ, ତୁମେ କିଆଁ ଏଠେଇ ପାଠ ପଢ଼ଉଛ କି? ଆଉ କେଉଁଠି ପାଠ ପଢ଼େଇବୁ? ସ୍କୁଲର ଛାତରୁ ସିମେଣ୍ଟ ଫାଳ ପଡ଼ୁଛି, ଆମ ପିଲାମାନଙ୍କ ମୁଣ୍ଡ ବି ଫାଟିଯାଇଛି, ଆଉ ଛୁଆମାନେ ବାହାରେ ବି ପଢ଼ୁଛନ୍ତି, ଆଉ ସେମାନଙ୍କୁ ବର୍ଷା ହେଲେ ଛିଞ୍ଚୁଆ ବି ମାରୁଛି, ବହିପତ୍ର ଉଦା ହେଇଯାଉଛି। ଆଲୋ ଆଲୋ କୁନି ପିଲା କହୁଛି ଆମକୁ ସାର୍ ବାହାରେ ବସେଇ ଦେଉଛନ୍ତି, ମାନେ ବାରଣ୍ଡାରେ ବସେଇ ଦେଉଛନ୍ତି, ଆଉ ବର୍ଷା ଯେଉଁ ହେଉଛନ୍ତି ଛିଟା ମାରିକି ବହି ଗୁଡ଼ା ଓଦା ହେଇଯାଉଛି। ହଇ ଇନ୍ଦ୍ରଦେବ ତମକୁ ଟିକେ ଖରାପ ନାଗୁନି, ହଇ କୁନି କୁନି ପିଲା ଗୁଡ଼ାକ ଏମାନେ କ'ଣ କରୁଥିଲେ, ଏମାନେ ପୁରା ବାଳ ଗୋପାଳ। ହଇ ଆଙ୍କ ଉପରେ ସରକାର ତ ଯାହା ଦାଉ ସାଧୁଛନ୍ତି ସାଧୁଛନ୍ତି, ତେମେ ଆହୁରି ବର୍ଷା କରିଦେଉଛ, ଭାଗ୍ୟ ଭଲ ହେ ଆଙ୍କ ସ୍କୁଲରେ କୃଷ୍ଣ ପଢ଼ୁନାହାନ୍ତି, ନହେଲେ କାଣି ଆଙ୍ଗୁଠିରେ ଟେକିକିରି ସ୍କୁଲଟାକୁ ଧରି ଦେଇଥାନ୍ତେ, ତମେ ଯେତେ ବରଷୁ ତ ପରିଶିଥାନ୍ତ। ହଁ ଆଜ୍ଞା ହଁ ମାନେ ଇନ୍ଦ୍ରକୁ କାହିଁ ଦାୟୀ କଲେ କି? ଏଠି ଆଜ୍ଞା ଦୁଇଟା ଜିନିଷ ଚାଲେ, ମାନେ କେନ୍ଦ୍ର ଦାୟୀ ନହେଲେ ଇନ୍ଦ୍ର ଦାୟୀ। ଇଏ 24 ବର୍ଷର ସରକାରଙ୍କର ଇଏ ହେଉଛି ପାରଗତା, ମାନେ ପାରିବା ପଣିଆ। ଦେଖୁନାହାନ୍ତି ଛାତରୁ କେମିତି ଖସି ପଡ଼ୁଛି, ଖଣ୍ଡ ଖଣ୍ଡ ହେଇକିରି କଂକ୍ରିଟ ଛେଲା, ରଡ଼ ମାନେ ଦୁଶୁଛନ୍ତି। ଆପଣମାନେ କହୁଥିବେ ହଇରେ ଏଇଟା ଗୋଟେ ସରକାରଙ୍କ ନୂଆ ପ୍ରୟାସ, ମାନେ କ'ଣ ମାନେ ଏଇ ଯେଉଁ ଛାତଟା ପଡ଼ିନଥିଲା କି, କାଳେ କଣ୍ଟ୍ରାକ୍ଟର ଛାତ ପକେଇଲା ବେଳେ ରଡ଼ ଦେଇଛି କି ଭିତରେ ରଡ଼ ଜାଗାରେ ବାଉଁଶ ବତା ପୁରେଇ ଦେଇଛି, ସେଇଟା ଏବେ ଜଣାପଡ଼ିଲା ନା ନାଇଁ? ହଁ ମ ଆଜ୍ଞା, ଯିଏ ଯେଉଁ ରଙ୍ଗର ଚଷମା ପିନ୍ଧିଥବ, ମାନେ ଯାହାକୁ କାମଳ ରୋଗ ହେଇଥବ, ତାକୁ ଯେମିତି ଦୁନିଆ ସାରା ହଳଦିଆ ଦେଖାଯାଏ, ଇଏ ଆମ ସରକାରକୁ ମଧ୍ୟ ସେଇଆ, ମାନେ ପୂର୍ବ ଯେଉଁ 24 ବର୍ଷିଆ ସରକାର, ସିଏ ଦେଖିଛନ୍ତି ତାଙ୍କ ଅମଳରେ ତ ଏମିତି ବାଉଁଶ ବତା ଦିଆ ହେଇକିରି ଛାତ ସ୍କୁଲ ମାନ ପଡ଼ିଛନ୍ତି ନା, ସେଇଥିପାଇଁ ଆଙ୍କୁ କିଛି ନାଗୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।